ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ କଣ କଣ କାମ କରିବେ ନାହିଁ ତାହା ଆପଣ ମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଜାଣିବା ଆଗରୁ ମା ଲକ୍ଷ୍ମୀଙ୍କ ପ୍ରିୟ ଭକ୍ତଗଣ ଭିଡିଓଟିକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆସନ୍ତୁ ଏବେ ଜାଣିବା ଏହା କଣ କଣ। 2026 ମସିହା ଫେବୃଆରୀ ମାସ 26 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ପଡୁଅଛି। ଏହି ଦିନ ବ୍ରତଧାରୀ ମାନେ ଏହି କାମଗୁଡ଼ିକ ନିହାତି କରିବା ଦରକାର। ନମ୍ବର 1, ସୁଦଶା ବ୍ରତ ଦିନ ବ୍ରତଧାରୀ ନିଜର ପୁରୁଣା ବସ୍ତ୍ର ଅନ୍ୟକୁ ଜମାରୁ ଦାନ କରନ୍ତୁ ନାହିଁ। ନମ୍ବର 2, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ଅନ୍ୟର ଟଙ୍କାରେ ଜମାରୁ ବ୍ରତ କିଣନ୍ତୁ ନାହିଁ। ନମ୍ବର 3, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ଉଧାରରେ ବ୍ରତ ଜମାରୁ ଆଣନ୍ତୁ ନାହିଁ। ନମ୍ବର 4, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ପୂଜା କରିବା ସମୟରେ କଳା ଧଡ଼ିଥିବା ଶାଢ଼ୀ ପିନ୍ଧି ଜମାରୁ ପୂଜା କରନ୍ତୁ ନାହିଁ। ନମ୍ବର 5, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ପୋଡ଼ା ଜିନିଷ, ଲାଉ ତରକାରୀ, ଛତୁ ତରକାରୀ ଓ ପିଆଜ ରସୁଣକୁ ଜମାରୁ ହାତ ଲଗାନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ନମ୍ବର 6, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ବାପଘରେ ସୁଦଶା ପୂଜାର ଭୋଗ ଜମାରୁ ବି ଖାଆନ୍ତୁ ନାହିଁ। ନମ୍ବର 7, ସୁଦଶା ବ୍ରତ ଦିନ ବ୍ରତଧାରୀ ମାନେ ପିନ୍ଧିଥିବା ଗହଣା ଭୁଲରେ ବି କାଢ଼ନ୍ତୁ ନାହିଁ। ନମ୍ବର 8, ସୁଦଶା ବ୍ରତ ଦିନ ବ୍ରତଧାରୀଙ୍କ ଘରେ ଛୁତିକା ବା ମୂର୍ତ୍ତିକା ହୋଇଥିଲେ ଜମାରୁ ପୂଜା କରନ୍ତୁ ନାହିଁ। ନମ୍ବର 9, ସୁଦଶା ବ୍ରତ ଦିନ ଯେଉଁ ବ୍ରତଧାରୀ ମାନଙ୍କର ମାସିକ ଧର୍ମ ଚାଲିଥିବ ସେହିମାନେ ଭୁଲରେ ବି ପୂଜା କରନ୍ତୁ ନାହିଁ। ନମ୍ବର 10, ସୁଦଶା ବ୍ରତର ବ୍ରତଧାରୀ ମାନେ ପୁରୁଣା ବ୍ରତକୁ ଜମାରୁ ସାଇତି ରଖନ୍ତୁ ନାହିଁ। ପୁରୁଣା ବ୍ରତକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।